ଘଞ୍ଚ ଅରଣ୍ୟ ମଧ୍ୟରେ ଅରଣ୍ୟର ରାଜା ସିଂହ ବାସ କରୁଥାଏ। ତାର ଅତି ଆପଣାର ମିତ୍ର ଭାବରେ ସମସ୍ତ କାର୍ଯ୍ୟ ତୁଲାଇବା ନିମନ୍ତେ ବିଲୁଆ ଗୋଟିଏ ସିଂହ ସେବକ ଭାବରେ ପାଖେ ପାଖେ ରହୁଥାଏ। ଦିନ ଅକାଳରେ ପଡ଼ି ଗୋଟିଏ ହାତୀ ସହିତ ଘମାଘୋଟ ଯୁଦ୍ଧରେ ସିଂହ ପଡ଼ିଲା। ହାତୀ କିନ୍ତୁ ଖୁବ୍ ବଳୁଆ ଥିଲା, ତେଣୁ ସେ ସିଂହକୁ ଘାଇଲା କରି ସେହି ସ୍ଥାନରେ ପକାଇ ଦେଇ ପଳାଇଗଲା। ବିଚରା ସିଂହ ଏପରି ଘାଇଲା ହୋଇ ପଡ଼ି ରହିଲା ଯେ କେଉଁ ଆଡ଼େ ଯାଇ ପାରିଲା ନାହିଁ। ବିଚରା ସିଂହ ଆଉ ପଡ଼ିବା ସ୍ଥାନରୁ ଉଠି ପାରିଲା ନାହିଁ। ସେତେବେଳେ ବିଲୁଆଟି ସିଂହର ସେବକ ଭାବେ ସେବା କରୁଥାଏ। ଏମିତି ମୁହୂର୍ତ୍ତରେ ଗୋଟିଏ ବି ତାକୁ ସମୟ ମିଳିଲା ନାହିଁ ଯେପରି ବାହାରକୁ ଯାଇ କିଛି ଆହାର କରି ଆସନ୍ତା। ସେ ମଧ୍ୟ ସିଂହ ଭୟରେ ନିରୁପାୟ ହୋଇ ସେଇଠାରେ ହିଁ ପଡ଼ି ରହିଥାଏ। ଏମିତି ଅବସ୍ଥା ହେଲା ଯେ ବିଚରା ବିଲୁଆଟି ମଧ୍ୟ ସିଂହ ସହିତ ଅନେକ ଦିନ ଭୋକ ଉପାସରେ ସେଠାରେ ପଡ଼ି ରହିଲା। ଭୋକରେ ଉତ୍କଳ ବିତଳ ହେବାରୁ ଦିନେ ବହୁତ ଭାବିଚିନ୍ତି ତାର ମାଲିକ ଅରଣ୍ୟର ସିଂହକୁ ମୁହଁ ଖୋଲି କହିଲା, ହେ ସିଂହ ରାଜା, ଆପଣଙ୍କର ଅଶେଷ କରୁଣାରୁ ମୁଁ ଆପଣଙ୍କ ସେବକ ଭାବରେ ଏଠାରେ ପଡ଼ି ରହିଛି। କ'ଣ କରିବି ହଜୁର, ତୁଚ୍ଛାକୁ ତ ଆପଣ ଏକ ବିପଦରେ ପଡ଼ି ଭୋକ ଉପାସରେ ସମୟ ଅତିବାହିତ କରୁଛନ୍ତି। ଏଥିସହିତ ମୁଁ ମଧ୍ୟ ଏ ଅବସ୍ଥାରେ ପଡ଼ି ରହିଛି। ହେଲେ ମୁଁ ଏବେ ଖୁବ୍ ନିରୁପାୟ ହୋଇ ପଡ଼ି ରହିଛି। ଏବେ ଉଦର ମୋର ଶତ୍ରୁ ହୋଇଯାଇଛି। ଭୋକ ଉପାସରେ ମୁଁ ମରିଯାଉଛି। ଆପଣଙ୍କର ଦୟା ହେଲେ ମୁଁ ବାହାରକୁ ଯାଇ କିଛି ଆହାର ଗ୍ରହଣ କରି ପୁଣି ଆପଣଙ୍କ ପାଖକୁ ଫେରି ଆସନ୍ତି। ଆପଣ ଯେବେ ଏ ସମୟରେ ମୋ ପ୍ରତି କୃପା ନ କରିବେ, ତାହେଲେ ମୋର ଏଇ ହୀନସ୍ତା ପ୍ରାଣଟା କେତେବେଳେ ବାହାରିଯିବ। ବିଚରା ବିଲୁଆର ଏପରି ଆତୁର ବାଣୀ ଶୁଣନ୍ତେ ସିଂହ ରାଜା ତାକୁ କହିଲା, ଆରେ ଏପରି ବିପଦ ସମୟରେ ଅଧୈର୍ଯ୍ୟ ହେଲେ ଚଳିବ। ତୁ ଆମକୁ କଥାକୁ ସ୍ୱୀକାର କରିନେଇ ଗୋଟେ ଉପାୟ କର। ତାହେଲେ ତୁ ଏପରି ଏକ ଶିକାର ଦେଖିବୁ ଯେ ଯାହାକୁ ମୁଁ ଏଇ ଘାଇଲା ଅବସ୍ଥାରେ ମଧ୍ୟ ସହଜରେ ମାରିପାରୁଥିଲି। ଯାହା ହଉ, ବିଚରା ବିଲୁଆକୁ ଏବେ ଏକ ସୁବିଧା ମିଳିଗଲା। ସେ ସଙ୍ଗେ ସଙ୍ଗେ ରାଜା ସିଂହଠାରୁ ଆଦେଶ ପାଇ ବାହାରି ପଡ଼ିଲା। ଏପରି ଯାଉ ଯାଉ ମାର୍ଗ ମଧ୍ୟରେ ଏକ ଗ୍ରାମ ମୁଣ୍ଡରେ ଯାଇ ସେ ପହଞ୍ଚିଗଲା। ସେ ଦେଖିଲା ଗ୍ରାମର ଶେଷ ଭାଗରେ ଗୋଟିଏ ଗଧ ଆନନ୍ଦରେ ଘାସ ଚରୁଛି। ସେ ଚତୁରତାର ସହିତ ଗଧର ନିକଟବର୍ତ୍ତୀ ହେବା ମାତ୍ରେ ଗଧ ତାକୁ ଦେଖି ହଠାତ୍ ଚମକି ପଡ଼ିବା ବେଳକୁ ଚତୁର ବିଲୁଆ ତାକୁ ଚଟାପଟ ଗୋଟାଏ ଲମ୍ବା ନମସ୍କାର ପକାଇଦେଲା। ବିଲୁଆର ଏପରି ରଙ୍ଗ ଢଙ୍ଗ ଦେଖି ଗଧିଆ ତାକୁ ପଚାରିଲା, କିଏ ତ ଚତୁରତାର ଆଚରଣ ନ ଜାଣିଛି? କୁଆଡ଼େ ଯାଇଥିଲୁ? ହଠାତ୍ ଆମ ଆଡ଼େ ଚାଲି ଆସିବାର କାରଣ କ'ଣ କହିଲୁ? ଆଚ୍ଛା, ତ ମୋ ପାଖରେ କିଛି କାମ ଥିଲା ନା କ'ଣ? ବିଲୁଆ ସତକୁ ସତ ଗଧ ନିକଟରେ ତାର ଚତୁରତା ଦେଖାଇ ହସି ଦେଇ କହିଲା, ନାଇଁ ମ ନନା, ଆଜି ମୁଁ ତୁମର ଅଦ୍ଭୁତ ରୂପ ଦେଖି ତାଟସ୍ଥ ହୋଇଗଲି। କାରଣଟା ଏହା ଯେ ମୁଁ ଦେଖୁଛି ଆଗଠାରୁ ଏବେ ତୁମେ ବହୁତ ଦୁର୍ବଳ ହୋଇପଡ଼ିଛ। କାରଣ କ'ଣ? ତମର ମାଲିକ କ'ଣ ତମକୁ ଆଉ ଆଗ ପରି ଆଦର କରୁନାହିଁ? ସେଇଥିଲାଗି ଖାଇବାକୁ ଦେବାରେ ଏତେ ଅବହେଳା କରୁଛି। ଆଉ କିହ ମାଲିକ ହୋଇ ବେଶ କାମ ତ ଉଠାଇ ପାରୁଛ, ତାହେଲେ ଖାଇବା ପିଇବାରେ ଅସୁବିଧା କରୁଛ କାହିଁକି? ଏଇଆ ନନା? ନା, ତୁମର ଏବେ ବେଶୀ କିଛି ପାରିବାରିକ ଅସୁବିଧା ହୋଇଛି। ଗଧ ବିଲୁଆକୁ ଏଥର ଚତୁର ପରିବର୍ତ୍ତେ ନିଜର ପରି ମନେ କଲା। ସେ କହିଲା, ସେ କଥା ସତ, ମୋ ମାଲିକକୁ ତ ଏବେ ନିଜର ଖାଇବା ଲାଗି ଦାନାର ଅଭାବ ହୋଇଛି। ତାକୁ ତ ଦି ଓଳି ଗଣ୍ଡେ ଆହାର ଜୁଟୁନାହିଁ। ଆଉ କ'ଣ ସେ ଏବେ ମନ୍ତ୍ରୀ ହୋଇଅଛି ଯେ ଗରିବ ଗୁରୁବାଙ୍କ ତଣ୍ଟି ଚିପି କଳାଧନ ଖାଇ ହାତୀ ହୋଇଯିବ? ତାର ଯେ ମୁଖ୍ୟମନ୍ତ୍ରୀ ଅଛି, ୟାର ଏହି ଅନ୍ୟାୟ ଆଚରଣ ଲାଗି ମନ୍ତ୍ରୀ ପଦରୁ ବାହାର କରିଦେଲେ। ପୁଣି ମନ୍ତ୍ରୀ ପଦରୁ ବାହାର କରିଦେଲା ତ ଦେଲା, ହେଲେ ତାର ଏଇ ବିପଦ ବେଳକୁ ବିରୋଧୀ ଗୋଷ୍ଠୀ ଏମିତି ମାଡ଼ି ବସିଲେ ଯେ ସେ ଦୁର୍ନୀତିରେ ପଡ଼ି ଛଟପଟ ହେଉଛି। ଆଉ ସେ ବାବୁ ଅଛି ନା ଅଛି ତାର ଗାଡ଼ି ଘୋଡ଼ା। ଏବେ ଏପରି ଅବସ୍ଥା, ଖାଇବାକୁ ଗଣ୍ଡେ ଦାନା ମିଳୁନାହିଁ। ସେ ପୁଣି ମୋତେ କେଉଁଠୁ ଆଣି ଖାଇବାକୁ ଦେବ? ତୁ ଠିକ୍ କହିଛୁ ନନା, ଏଥର ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ତୋତେ ଦେଖିଲାଠାରୁ ତ ମୋର ମନଟା କ'ଣ ହୋଇଗଲା। ଆଉ ତୁ ତ ଜାଣୁ, ତୋ ପରି ମିତ୍ରମାନଙ୍କର ଏପରି ଦଶା ଦେଖିଲେ ମୋତେ ବିକଳ ପରି ଲାଗେ। ଆଚ୍ଛା ଠିକ୍ ଅଛି, ତୁ ନନା ଆଉ ଚିନ୍ତା କର ନାହିଁ। ଏଣିକି ସଦାବେଳେ ମୁଁ ତୋରି ପଛେ ପଛେ ରହିଥିବି। ଏଣିକି ଆଉ ତୋର କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ଏଥର ତୁ ଗୋଟେ କାମ କର। ମୁଁ କହୁଥିଲି କି ଆଜି ତୁ ମୋ ସାଙ୍ଗରେ ଏ ଗାଁ ଛାଡ଼ି ଚାଲିଗଲେ ଆଉ କିଛି ଅସୁବିଧା ହେବ ନାହିଁ। ବିଲୁଆଠାରୁ ଏକଥା ଶୁଣିବା ମାତ୍ରେ ଗଧ କହିଲା, ମୁଁ ଜାଣିପାରୁଛି ଯେ ତୁମେ ମୋର ହିତ କଥା କହୁଛ, କିନ୍ତୁ ମୋର ଭୟ ହେଉଛି ବଣରେ ଥିବା ସେଇ ହିଂସ୍ର ଜନ୍ତୁମାନଙ୍କୁ। ବିଲୁଆ ହସି ଦେଇ କହିଲା, ତୁମ ପାଖରେ ପରା ମୁଁ ତୁମର ବନ୍ଧୁ ପରି ପାଖେ ପାଖେ ରହୁଥିବି। ବଣର ହିଂସ୍ର ଜନ୍ତୁମାନେ ପୁଣି ତୁମର କ'ଣ କରିବେ? ଆରେ ମୋ କଥାକୁ ବିଶ୍ୱାସ କରି ଚାଲୁନ ନନା।
ଏଥର ବିଲୁଆ କଥାରେ ବିଶ୍ୱାସ କରି ଗଧ ବଣକୁ ଚାଲିଗଲା। କିନ୍ତୁ ବିଲୁଆ ଯେତେବେଳେ ଗଧକୁ ନେଇ ସିଂହ ପାଖରେ ପହଞ୍ଚିଗଲା, ସେତେବେଳେ ସିଂହକୁ ଦେଖିବା ମାତ୍ରେ ଗଧ ଡିଆଁଟେ ମାରିଲା ଯେ ଏକା ନିଶ୍ୱାସରେ ସେ ପଳାଇଗଲା। ଗଧ ଚାଲିଯିବାର ବିଲୁଆ ସିଂହକୁ ଚାହିଁ କହିଲା, ହଜୁର, ମୋର ବା ଉପାୟ କ'ଣ? ଆପଣ ତ ଶିକାରକୁ ହଠାତ୍ ଚାଲାକ କରିଦେଲେ। ସେ ଦେଖିବା ମାତ୍ରେ ଚମ୍ପଟ ମାରିଲା। ମୁଁ ଏବେ କ'ଣ କରିବି କହୁନାହାନ୍ତି? ସିଂହ କହିଲା, ଆରେ ନାଇଁ ରେ, ଥରେ ସିନା ମୁଁ ଅପ୍ରସ୍ତୁତ ହୋଇ ପଡ଼ିଥିଲି। ଏଥର କ'ଣ ମୁଁ ଆଉ ଏପରି ଭୁଲ କରିବି? ଆଉ ଥରେ ଚେଷ୍ଟା କର ତ ଦେଖିବା। ବିଲୁଆ ସଙ୍ଗେ ସଙ୍ଗେ ପୁଣି ସେଇ ଗଧ ପାଖରେ ଯାଇ ପହଞ୍ଚି କହିଲା, ବୁଝିଲ ନନା, ତୁମେ ଏବେ ଯାହା କରିଲ ତାହା କିନ୍ତୁ ଠିକ୍ ହେଲା ନାହିଁ। କାହିଁକି ଯେ ପଳାଇ ଆସିଲ, ତାର କାରଣ କ'ଣ ମୁଁ ଯେ ବୁଝିପାରିଲି ନାହିଁ। ବିଲୁଆର ଏପରି ମନବୋଧ କଥା ଶୁଣି ଗଧ ପୁଣି କହିଲା, ତୁମେ ମୋତେ ଗୋଟେ ଘାଇଲା ସିଂହ ପାଖକୁ ପହଞ୍ଚାଇ ଦେଇ ପଳାଇ ଆସିବ ବୋଲି ଭାବିଥିଲ ନୁହେଁ? ଏଥର ବିଲୁଆ ବାସ୍ତବିକ ଗଧ ନିକଟରେ ଚତୁରତାପଣ ଦେଖାଇ କହିଲା, ମୁଁ ଦେଖୁଛି ତୁମର ଦେଖିବା ଆଦୌ ଠିକ୍ ହୋଇନାହିଁ। ତୁମେ ଯାହାକୁ ସିଂହ ଭାବି ପଳାଇ ଆସିଲ ସେ କ'ଣ ସିଂହ? ସେ ପୁରା ଘାଇଲା ଗଧଟାଏ, ମୋରି ଭରସାରେ ପଡ଼ି ରହିଛି। ଆଉ ମଧ୍ୟ ତୁମର ପରା ତାର ସମ୍ପର୍କ ଅଛି ବୋଲି ସେ ତୁମକୁ କେବଳ ଝୁରି ଝୁରି ମରିବାକୁ ବାହାରିଲାଣି। ଗଧ ପୁଣି ବିଲୁଆର ଏହି ଛଳନାମୟ କଥାକୁ ଆଉ ଥରେ ବିଶ୍ୱାସ କରି ପୁଣି ଥରେ ବିଲୁଆ ସାଥିରେ ବଣକୁ ଗଲା। ଗଧ ଭାବି ସେ ସେତେବେଳେ ସିଂହ ପାଖରେ ପହଞ୍ଚିଗଲା, ସେତେବେଳେ ଘାଇଲା ହୋଇ ପଡ଼ିଥିବା ସିଂହ ଚଟ୍ କରି ଗଧକୁ ମାଡ଼ି ବସି ଖଣ୍ଡ ଖଣ୍ଡ କରି ପକାଇଲା। ସେଣିକି ଚତୁର ବିଲୁଆ କ'ଣ କଲା ନା, ସିଂହର ଅଜାଣତରେ ଗଧର କାନ ଆଉ କଲିଜାକୁ ଚଟାପଟ ଖାଇଦେବାରୁ ସିଂହ କହିଲା, ଆରେ ପାପିଷ୍ଟ, ତୁ ମୋର ଶିକାରଟାକୁ ଅଇଁଠା କରି ପକାଇଲୁ। ଏହା କହି ସିଂହ ରାଗିଯିବାରୁ, ହଜୁର, ମୋର ଏଥିରେ ଦୋଷ କିଛି ନାହିଁ। ମୁଁ କାହିଁକି ତାକୁ ଅଇଁଠା କରିବି? ମୁଁ ପରା ପ୍ରଥମରୁ ଦେଖିଛି ଗଧଟାର କଲିଜା ଆଉ କାନ ନଥିଲା। ସିଂହ ଏଥର ବିଲୁଆର କଥାକୁ ବିଶ୍ୱାସ କରିଗଲା ସିନା, ହେଲେ ଉପାସରେ ପେଟ ତ ପଡ଼ିଯାଉଛି। ଏଠି ଆଉ ଅଇଁଠା ବିଚାର ନ କରି ସିଂହ ଗଧିଆ ସାଥୀ ହୋଇ ମଲା ଗଧଟାକୁ ଖାଇବାକୁ ଲାଗିଲେ।